ନମସ୍କାର, ମାଇ କିଚେନ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୁଆଁର ପିଠଉ ଭଜାର ଏକ ରେସିପି ନେଇ ଆସିଛି। ବିଶେଷ କରି ଏହା ପଖାଳ ଭାତରେ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଚାଲନ୍ତୁ ଦେଖିନେବା ଆମର ରେସିପି। ଏଠି ମୁଁ ପାଖାପାଖି 200 ଗ୍ରାମର ଗୁଆଁର ନେଇଛି। ତାକୁ ମଝିରୁ ଏମିତି ଦୁଇ ଫାଳ କରି ନେଇଛି। ଆପଣ ଚାହିଁଲେ ତାକୁ ଗୋଟା ମଧ୍ୟ ରଖିପାରିବେ। ଏବେ ଗ୍ୟାସ୍ରେ ଗୋଟିଏ କଡ଼େଇ ବସାଇ ନେଇ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇ ଦେଉଛି। ସାଧାରଣତଃ ଗୁଆଁର ଟିକେ କଷା ଲାଗିଥାଏ, ସେଥିପାଇଁ ତା'ର କଷା ପାଣି ଯିବା ପାଇଁ ଆମେ ତାକୁ ଟିକେ ହାଲକା ସିଝେଇ ନେବା। ଏବେ କାଟି ରଖିଥିବା ଗୁଆଁରକୁ ଦେଇ ଦେଉଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇ ଦେଉଛି। ଏବେ ତାକୁ 1ରୁ 2 ମିନିଟ୍ ହାଇ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, ଏଠି ଆମର ଗୁଆଁର ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ପାଣିରୁ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ତା ପାଇଁ 2 ମୁଠା ଅରୁଆ ଚାଉଳକୁ ଭିଜେଇ ନେଇଥିଲି, ତାକୁ ପେଷ୍ଟ କରି ନେଇଛି। ତା ସହିତ 4-5 କଲା ରସୁଣ, ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା ଆଉ କିଛି ଜିରାକୁ ମଧ୍ୟ ଦେଇକି ତା ସହିତ ଭଲ ଭାବରେ ପେଷ୍ଟ କରି ନେଇଛି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଦେଉଛି। ଗୁଆଁର ସିଝେଇବା ସମୟରେ ଲୁଣ ଦେଇଥିଲେ, ଏବେ ପିଠଉକୁ ଦେଖି ହାଲକା ଲୁଣ ଦେବା। ଏବେ ଏଥିରେ କିଛି ଗରମ ମସଲା ଦେଇ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ମୁଁ ପିଠଉକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଛାଣି ରଖିଥିବା ଗୁଆଁରକୁ ଦେଇ ଦେଉଛି। ଏବେ ତାକୁ ଗୁଆଁର ସହିତ ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସରେ ଗୋଟିଏ ତାୱା ବସାଇ ନେଇ ସେଥିରେ ତେଲ ଦେଇ ଦେଉଛି। ଏବେ ଗୋଳେଇ ରଖିଥିବା ଗୁଆଁରକୁ ଦେଇ ଦେଉଛି। ଏବେ ଗୁଆଁରକୁ ଆର ସାଇଡ଼କୁ ନଉଟେଇ ନେବା। ଏଠି ଦେଖନ୍ତୁ, ଗୁଆଁର ଆମର ଦୁଇ ସାଇଡ଼୍ଟା ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଏବେ ବାହାର କରି ନେବା। ଏଠି ମୁଁ ସବୁ ଗୁଆଁରକୁ ବାହାର କରି ନେଇଛି। ଏବେ ସେଇ ପ୍ରୋସେସ୍ରେ ଅନ୍ୟ ଗୁଆଁରକୁ ମଧ୍ୟ ଭାଜି ନେଉଛି। ଦେଖନ୍ତୁ, ଏଠି ମୁଁ ସବୁ ଗୁଆଁରକୁ ଭଲ ଭାବରେ ଭାଜି ନେଇଛି। ଏବେ ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରି ନେବା। ଏଠି ଆମର ଗରମ ଗରମ ଗୁଆଁର ପିଠଉ ଭଜା ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ମୋ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।